ଶୁଭ ସକାଳ ଦର୍ଶକ ବନ୍ଧୁ, ଓଡ଼ିଆ ନ୍ୟୁଜ୍ ଇନଫୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇବେ। ଆଜିଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମାଟ୍ରିକ ପରୀକ୍ଷା ଖାତା ସହିତ ମଧ୍ୟମା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଖାତା ଦେଖା ଆରମ୍ଭ ହୋଇଯାଇଛି। ରାଜ୍ୟର 55ଟି ମୂଲ୍ୟାୟନ କେନ୍ଦ୍ରରେ କଡ଼ା ସୁରକ୍ଷା ବଳୟରେ ଖାତା ଦେଖାଯାଉଛି ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ଏଥିଲାଗି ପୂର୍ବ ନିଷ୍ପତ୍ତି ମୁତାବକ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ଗୁରୁବାର ପରୀକ୍ଷକ ତଥା ମୂଲ୍ୟାୟନ କାର୍ଯ୍ୟରେ ନିୟୋଜିତ ଶିକ୍ଷକମାନେ ଯୋଗଦାନ କରିଥିବା ସୂଚନା ମିଳିଛି। ସେହିପରି ମୂଲ୍ୟାୟନ କେନ୍ଦ୍ରରେ ଆବଶ୍ୟକତା ସ୍ଥଳେ ଜିଲ୍ଲା ଶିକ୍ଷାଧିକାରୀମାନେ ରିଜର୍ଭରେ ରହିଥିବା ଶିକ୍ଷକଙ୍କୁ ମଧ୍ୟ ମୂଲ୍ୟାୟନ କେନ୍ଦ୍ରରେ ନିୟୋଜିତ କରିପାରିବେ ବୋଲି ବୋର୍ଡର ନିର୍ଦ୍ଦେଶ ଦେଇଛି। ତେବେ ଏହି ମୂଲ୍ୟାୟନ କାର୍ଯ୍ୟରେ ରାଜ୍ୟର 15,000ରୁ ଅଧିକ ଶିକ୍ଷକଙ୍କୁ ବୋର୍ଡ ପକ୍ଷରୁ ନିୟୋଜିତ କରାଯାଇଛି। ଖାତା ଦେଖା ଲାଗି ମୂଲ୍ୟାୟନ କେନ୍ଦ୍ରରେ ସର୍ବନିମ୍ନ ନଅଟି ୟୁନିଟ୍ ଏବଂ ସର୍ବାଧିକ 13ଟି ୟୁନିଟ୍ ରହିଛି। ଖାତା ଦେଖା ଲାଗି ପ୍ରତ୍ୟେକ ୟୁନିଟ୍ରେ 25 ଜଣ ଶିକ୍ଷକଙ୍କୁ ନିୟୋଜିତ କରାଯାଇଛି। ଏଥିରେ 20 ଜଣ ପ୍ରଶିକ୍ଷକ ଖାତା ଦେଖିବା ଲାଗି ବ୍ୟବସ୍ଥା ରହିଥିବା ବେଳେ ଦୁଇ ଜଣ ସ୍କ୍ରୁଟିନାଇଜର, ଦୁଇ ଜଣ ଡେପୁଟି ଚିଫ୍ ପରୀକ୍ଷକ ଏବଂ ଜଣେ ମୁଖ୍ୟ ପରୀକ୍ଷକ ଭାବେ ନିୟୋଜିତ ରହିଛନ୍ତି। ତେବେ ଏସବୁ ମୂଲ୍ୟାୟନ କାର୍ଯ୍ୟର ତଦାରଖ ଲାଗି ପ୍ରତି ମୂଲ୍ୟାୟନ କେନ୍ଦ୍ରରେ ବୋର୍ଡର ଚାରି ଜଣ କର୍ମଚାରୀ କ୍ୟାମ୍ପ ଅଫିସର ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ମୂଲ୍ୟାୟନ କାର୍ଯ୍ୟର ଅନୁଧ୍ୟାନ ଲାଗି ବୋର୍ଡ କାର୍ଯ୍ୟାଳୟରେ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଉକ୍ତ କଣ୍ଟ୍ରୋଲ ରୁମ୍ରେ ଅନଲାଇନ୍ ସୁପରଭାଇଜର ଭାବେ ପାଞ୍ଚ ଜଣ କର୍ମଚାରୀ ନିୟୋଜିତ ଅଛନ୍ତି। ପୂର୍ବାହ୍ନ 10ଟାରୁ ପୂର୍ବାହ୍ନ 5ଟା ପର୍ଯ୍ୟନ୍ତ ଖାତା ଦେଖିବା ପାଇଁ ସମୟ ଧାର୍ଯ୍ୟ ରହିଛି। ପରୀକ୍ଷକମାନେ 50 ନମ୍ବର ବିଶିଷ୍ଟ ସବଜେକ୍ଟିଭ ପ୍ରଶ୍ନର ଉତ୍ତର ଖାତାରେ ମୂଲ୍ୟାୟନ ଲାଗି ବ୍ୟବସ୍ଥା ରହିଛି।